नमस्कार ओडिशा प्राइम बुलेटिन को स्वागत करुच्छी मु बापी ओडिशा प्राइम बुलेटिन दिन तमाम गुरुत्वपूर्ण खबर रही है और से सब तमाम खबर पर आलोचना करवा कि प्रथम नजर पकाई ना आज बड़ खबर पर आसवा प्रथम बड़ खबर को गंजाम मंद्राजपुर बस दुर्घटन कार्यानुषान सरकार कार्य अवहेला अभियोग तीन जन जंत्री एवं साउथकोर जड़े एसडीपीओ को निलंबित कर ब्रह्मपुर इलेक्ट्रिकल डिविजन जेई एवं सहकारी जंत्री को निलंबित होती साउथकोर जेई देवाशिष नायक एसडीओ विश्वरंजन महापात्र भी निलंबित होती सेपरि गंजाम ग्राम्य उन्नयन विभाग जंत्री और सहकारी जंत्री को निलंबित कर सूचना देखते शक्ति मंत्री दिव्यशंकर मिश्र तेरे सबुठ बड़ कथा हो दुर्घटन दस जन अकाल जीवन जावापर चेती सरकार चेती शक्ति विभाग एणिकी रास्ता कम कला बेले विद्युत विभाग अनुमति नेब ग्राम्य उन्नयन विभाग पीडब्ल्यूडी एनएच एवं आरडी विभाग शक्ति विभाग ठार अनुमति पाइबा रास्ता निर्माण करेंगे तासह जोठी एगार के भी तार ओहली से सबको उच्च हो छड़ा विपद संकुल भाव तार ओहली स्थानगुड़ चिन्हट कर तार मैपिंग भी होपर निरापत्ता कर्मशाला जनसचेतनता काम हाथ को नि राज्य समस्त लाइनसमैन मानकम दिजाई शक्ति मंत्री दिव्यशंकर मिश्र तार विद्युत तार लगे एक्सीडेंट है सर मृत्यु संख्या कमी रही है किमें चिकित्सा कर पांच लोग मृत्यु कनफर्म हो आगु आम भावुल छे छे नाई पांच लोग मृत्यु हो और 25 लोग इंजोर होती 25 पीपल तो चिकित्सा चली भितर दुईटा सीरीयस पेसेंट को कटक पठा जाइए और तीन पेसेंट को पठाइबार व्यवस्था होर घटनास्थल 20 मिनिट भितर समस्त उद्धार करागला एवं तांको एमकेसीजी रे शिफ्ट करागला चिकित्सा टीम ये रेडी थी जमी आम खबर पाइल सांगे सांगे एमकेसीजी टीम को रेडी करने आम डायरेक्शन देलु अकॉर्डिंगली आम एमकेसीजी प्रिंसिपल तांकर सुप्रिटेंडेंट ये निज छिड़ा रही टीम को रेडी के लिए एवं तुरंत आम जितके लोग उद्धार है चिकित्सा आरंभ है कॉज ऑफ बस एक्सीडेंट सर कौन से जो इलेक्ट्रिक वायर और बस कांटेक्ट जो ये निया लगे पांच जन को सीरीयस क्षति सीरीयस डिटेक्ट करूँ आर भी गोटे आसपे दु जन को पठा गला आ गाड़ी आसा तो व्यवस्था कर ट्वेंटी फाइव इंजोर्ड लोक एडमिशन कमी कौन सा व्यवस्था कर सर्जरी डिपार्टमेंट प्लास्टिक सर्जरी डिपार्टमेंट आम कोऑर्डिनेशन सुपरिटेंडेंट अच्छी आउ एडमिनिस्ट्रेटर अफसर अच्छे अल सर्जरी हेड समस्त रही चली कम सार मैंने कलेक्टर सार सब कलेक्टर एसपी सब तत्वधान एम एल एम पी सब बेड तो सफिशिएंट हो पानी अच्छे आसवा परवर्त खबर को बरगढ़ जिला गठन होबार 23 वर्ष पर भी स्थापन हलानी आंचलिक पाणीपाग सूचना केन्द्र कार्यालय जिले में पाणीपाग विभाग नथिबारु लक्ष लक्ष चाषी को मिलूनी प्राकृतिक दुर्विपाक तापमात्रा झड़ तोफान बन्या अदिनिया वर्षा भली प्राक सूचना फल राज्य में भातहांडी बरगढ़ जिले में चाषी प्रतिवर्ष प्राकृतिक दुर्विपाक मुकाबला कर नपारी लक्ष लक्ष टंकार क्षतिग्रस्त होती सेपटे राज्य सरकार पक्षर पाणीपाग कार्यालय प्रतिष्ठा नहीं उद्यम होते भी ताहा फाइल भितर हजि जाइथिबारु चाषी बुद्धिजीवी एवं सचेतन नागरिक मध्य असंतोष प्रकाश पाई किसी आवश्यक पदक्षेप निधिक त्वरावित करने राज्य सरकार दृष्टि को अणाजी एवं तुरंत कार्यकारी कार्यक्षम करने सरकार को अनुरोध कर चिठी कराई रमेश महापात्र जय किसान आंदोलन संपादक बरगढ़ जिला गोटे कृषि प्रधान जिला बरगढ़ पखापाखि 70-80% चाषी चाष कार्य निर्भरशील तो पाणीपाग विभाग तरफ गोटे आंचलिक पाणीपाग सूचना केन्द्र ये जगह जो रहता तेल चाषी मैंने बहुत गुड़े उपकृत होते केतले करा बर्षुचे केतले अदिनिया वर्षा आसीचे केतले मेघुआ पाग आउचे चाषी मैंने जाणी न पार्बार जार फल कि जेन संपत्ति जेन कष्ट उपार्जित संपत्ति बहुत प्रकार नष्ट होचे ओडिशा सरकार के कृषक संगठन तरफ आम विभिन्न अभियोग करूँ जदि ओडिशा सरकार आंचलिक पाणीपाग जदि विभाग गोटे जदि जगह स्थापना ना करेंगे तेल आवा दिन में आम जेन आंदोलन करुचु तार यहाँ गोटे प्रमुख मुद्दा है सीटा ओडिशा सरकार जान आसवा परवर्त खबर को संबलपुर ईंठापाल्ली थाना एसआई जुगल किशोर साहू को निलंबित करती संबलपुर एसपी डॉक्टर कनवार विशाल सिंह सूचना योग्य संबलपुर बुढ़ा रजार जड़े वयस्क महिला घर भड़ा रोकता
ସରବ ନାମକ ବ୍ୟକ୍ତି ତଣ୍ଟି ଚିପିବା ସହିତ ଛୁରୀ ଭୁସି ହତ୍ୟା କରିଥିଲେ, ଯାହାର ତଦନ୍ତ ଭାର ଏଏସ୍ଆଇ ଯୁଗଳଙ୍କୁ ଦିଆଯାଇଥିଲା। ଏହି ମାମଲାର ତଦନ୍ତ କରି 120 ଦିନ ଭିତରେ ଚାର୍ଜସିଟ୍ ଦେବା କଥା, କିନ୍ତୁ ଯୁଗଳ ଚାର୍ଜସିଟ୍ ଦେଇଥିଲେ ହେଁ ଅପରାଧୀକୁ ଜାମିନ ମିଳିଥିଲା। ସମ୍ବଲପୁର ଏସ୍ପି ଏ ଘଟଣାର ଅସନ୍ତୋଷ ପ୍ରକାଶ କରିବା ସହ ଏଏସ୍ଆଇ ଯୁଗଳଙ୍କୁ ନିଲମ୍ବିତ କରିଛନ୍ତି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବିଭିନ୍ନ ଅଞ୍ଚଳରେ ଗଞ୍ଜେଇ ଚାଷ ଏବଂ ବେପାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏକ 10-ଚକିଆ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ଆଇଆଇସି ମହେନ୍ଦ୍ର କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ବୈପାରିଗୁଡ଼ା ଥାନା ସମ୍ମୁଖରେ 10-ଚକିଆ ଟ୍ରକ୍ ସମେତ ଗଞ୍ଜେଇ ଚାଲାଣକାରୀକୁ ବୈପାରିଗୁଡ଼ା ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ବୈପାରିଗୁଡ଼ା ପୋଲିସ ଗଞ୍ଜେଇ ଚାଲାଣ ମାମଲାରେ 4 ଜଣଙ୍କୁ ଗିରଫ କରିବା ସହିତ 1127 କିଲୋ ଗଞ୍ଜେଇ ଜବତ କରିବା ସହ ସେମାନଙ୍କଠାରୁ 4 ମୋବାଇଲ ଫୋନ୍, ନଗଦ 13,080 ଟଙ୍କା ମଧ୍ୟ ବୈପାରିଗୁଡ଼ା ପୋଲିସ ଜବତ କରିଥିବା ଜଣାପଡ଼ିଛି। ଚାଲାଣକାରୀମାନେ ଉତ୍ତରପ୍ରଦେଶର ପ୍ରବୀଣ କୁମାର, ଯୋଗେଶ କୁମାର, ରବୀନ୍ଦ୍ର ସିଂ, ବିନୋଦ ବୋଲି ଜଣାପଡ଼ିଛି। ଏନେଇ ବୈପାରିଗୁଡ଼ା ପୋଲିସ ଥାନା କେସ୍ ନମ୍ବର 20/21 ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଭଦ୍ରାପାଳି ମିନରଭା କୁକୁଡ଼ା ଫାର୍ମ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପାଟଣାଗଡ଼ ଘୁମେର ଗାଁର 10 ଜଣ ଶ୍ରମିକ ବ୍ରହ୍ମପୁରକୁ ଇଟା ଗଢ଼ିବାକୁ ଯାଉଥିବା ବେଳେ ବଲାଙ୍ଗୀର ବୈରାସର ରାସ୍ତା ମଧ୍ୟରେ ଏକ କୁକୁଡ଼ା ଫାର୍ମ ନିକଟରେ ଠିଆ ହୋଇଥିବା ଏକ ଟ୍ରକ୍କୁ ପିଟି ହୋଇଥିଲା। ଘଟଣାସ୍ଥଳରେ 2 ଜଣ ଶ୍ରମିକଙ୍କର ମୃତ୍ୟୁବରଣ ହୋଇଥିବା ବେଳେ ତରଭା ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହୋଇଛି। ଖବର ନେବା ପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବନ ବିଭାଗର ଚଢ଼ାଉରେ 2 ଟ୍ରାକ୍ଟର ସହ 5 ଜଣ ଗିରଫ। ଆଜି କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କଙ୍କଡ଼ାହାଡ଼ର ବିଭିନ୍ନ ସ୍ଥାନରେ ମୋବାଇଲ ସ୍କ୍ୱାଡ୍ ଏବଂ ବନ ବିଭାଗର ଏକ ଟିମ୍ ଚଢ଼ାଉ କରି ଏହି ଗିରଫ କରିବାରେ ସଫଳ ହୋଇଛି। ଦୀର୍ଘଦିନ ହେବ ଏହି ଅଞ୍ଚଳରେ ଚୋରା ପଥର ଖଣି ବାଲି ଚାଲାଣ ହେବା ସହ କାଠ ମଧ୍ୟ କଟାଯାଇ ଚାଲାଣ କରାଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରାଯାଇଥିଲା। କାଠର ଆନୁମାନିକ ମୂଲ୍ୟ 50,000+ ଟଙ୍କା ହେବା ନେଇ ରେଞ୍ଜର ସତ୍ୟନାରାୟଣ ସାହୁ ସୂଚନା ଦେଇଛନ୍ତି। ସାରା ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳରେ 3 ଧରି ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ବର୍ଷା ଲାଗି ରହିଥିବାରୁ ଲୋକମାନେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଏପଟେ ଗୃହପାଳିତ ପଶୁପକ୍ଷୀ ଚରାବୁଲା ନ କରି ଘରେ ବନ୍ଦ ହୋଇ ରହିଛନ୍ତି। କୋହଲା ଏବଂ ମେଘୁଆ ପାଗ ଛାଡ଼ୁନାହିଁ, ତା ସାଙ୍ଗକୁ ମଝିରେ ମଝିରେ ଝିପିଝିପି ବର୍ଷା ଅସ୍ତବ୍ୟସ୍ତ କରିଦେଲାଣି ଜନଜୀବନକୁ। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଦିନ ତମାମ ଝିପିଝିପି ବର୍ଷା ଲାଗି ରହିଛି। ଏପରି ଯଦି ଆଗାମୀ ଦିନରେ ବର୍ଷା ଲାଗି ରହିବ ତେବେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କୋହଲା ପାଗ ରହିଥିବାରୁ ଥଣ୍ଡା ଏତେ ମାତ୍ରାରେ ବଢ଼ିଯାଇଛି ଯେ ଲୋକମାନେ ସନ୍ଧ୍ୟା ସମୟରେ ନିଆଁ ଜାଳି ବସିଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ଷା ଲାଗି ରହିଛି 3 ହେଲା, ଆମେ କେହି ବାହାରକୁ ବାହାରି ପାରୁନୁ। ଗୋରୁ ଗାଈ ଯାଇ ବି ସେ ବି ସୁଦ୍ଧା ବାହାରି ପାରୁନାହାନ୍ତି। ରାସ୍ତାଘାଟ ଏମିତି, ଆଉ ଆଗକୁ ଯଦି ବର୍ଷା ହେବ ଆମେମାନେ କିପରି ଚଳିମୁ ଆଜ୍ଞା? ବହୁତ ଅସୁବିଧା ହେଉଛୁ। ଗାଈ ଛେଳି ଆଜ୍ଞା ବାହାରି ପାରୁନାହାନ୍ତି, କାମଧନ୍ଦା ଆଜ୍ଞା କରିପାରୁନୁ ଆଜ୍ଞା, କ'ଣ କରିବୁ ଆଜ୍ଞା? ତ ଏମିତି ଯଦି ଆହୁରି ଆଗକୁ ଯଦି ଏମିତି ବର୍ଷା ହୁଏ କ'ଣ କରିବୁ ଆଜ୍ଞା? ଓଡ଼ିଶା ସୂଚନା ଅଧିକାର ଅଭିଯାନର କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ତଥା ଆର୍ଦ୍ରଭୂମି ସୁରକ୍ଷା ଅଭିଯାନର ରାଜ୍ୟ ଆବାହକ ମାନବ ଅଧିକାର କର୍ମୀ ରଞ୍ଜନ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଆଜି ମାଣିକପୁରସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ଘଟଣା ଘଟିଥିବା ସ୍ଥାନରେ ପ୍ରଦେଶ କଂଗ୍ରେସ କମିଟିର ଏକ ପ୍ରତିନିଧି ଦଳ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଚଳିତ ମାସ 1 ଦିନ ସକାଳୁ ସୂଚନା ଅଧିକାରୀ କର୍ମୀ ରଞ୍ଜନଙ୍କ ମୃତଦେହ ବେରୁହା ହଳଦିଆ ରାସ୍ତା କଡ଼ରୁ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ରଞ୍ଜନ ସୂଚନା ଅଧିକାରୀ କର୍ମୀ ଭାବେ ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାସ କରୁଥିବା ବେଳେ ତାଙ୍କୁ ଅନେକବାର ଧମକ ମିଳୁଥିବା ବେଳେ ଯୋଜନାବଦ୍ଧ ଭାବରେ ରଞ୍ଜନଙ୍କୁ ହତ୍ୟା କରାଯାଇଛି ବୋଲି ରଞ୍ଜନଙ୍କ ଭିଣୋଇ ବଳରାମ ଦାସ ମର୍ଷାଘାଇ ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣାରେ ଆଜି ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ମୁଖପାତ୍ର ନିଶିକାନ୍ତ ମିଶ୍ର, ଦିନେଶ ଦାସ, ଅନିତା ବିଶ୍ୱାଳ ପ୍ରମୁଖ ସେଠାରେ ଉପସ୍ଥିତ ରହି ଘଟଣାର ତଦାରଖ କରିଥିଲେ। ଦୁର୍ଭାଗ୍ୟଜନକ ବିଷୟ, ଆଠୁ ବେଳେ ଦୁର୍ଭାଗ୍ୟଜନକ ବିଷୟ ବୋଧେ ନଥାଇପାରେ। ଏତେ ସମସ୍ତେ ଜାଣିଛନ୍ତି ରଞ୍ଜନ ଦାସ ଜଣେ ମାନବଧାର କର୍ମୀ, ବହୁ ଜିନିଷ ବହୁତ ସବୁ ଲୋକଙ୍କର ସମସ୍ୟା ଦୁଃଖ, ଯେଉଁଠି ସ୍କାମ୍ ହେଲା, ଯେଉଁଠି ପ୍ରକାରର ଦୁର୍ନୀତି ହେଲା, ସେଠି ତାକୁ ସ୍ୱରୋତ୍ତୋଳନ କରିଛନ୍ତି, ସବୁବେଳେ କରିଆସିଛନ୍ତି। ତାଙ୍କ ଜୀବନକୁ ବିପଦ ଥିଲା, ସେ ବାରମ୍ବାର ଜିଲ୍ଲା ପ୍ରଶାସନ, ଜିଲ୍ଲା ଇଏ ପୋଲିସକୁ ବାରମ୍ବାର କହିଛନ୍ତି ମୋ ଜୀବନକୁ ବିପଦ ଅଛି, ତା ସତ୍ତ୍ୱେ ବି ତାକୁ ଉପଯୁକ୍ତ ସୁରକ୍ଷା ନ ଦେଇପାରି ଆର ତଦନ୍ତରେ ଆମେ ସନ୍ତୁଷ୍ଟ ନୁହଁ। ଆମେ ଦାବି କରୁଛୁ ଏଇଟା ଗୋଟେ ସୁଚିନ୍ତିତ ଦୁର୍ଘଟଣା ନୁହଁ, ଏଇଟା ସୁଚିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଆମେ ଲାଗୁଛୁ। ଆମେ ଆର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଅପେକ୍ଷା କରୁଛୁ କ'ଣ ତାଙ୍କର କଲେ, କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ କ'ଣ କଲେ। ଆମେ ପୁଣି ପୁନର୍ବାର ଆମେ ରାଜ୍ୟ ଡିଜିଙ୍କୁ ଭେଟିବୁ, ପୋଲିସ ଡିଜିଙ୍କୁ ଭେଟିକି ଆଉ ନିଶ୍ଚୟ ଏହାକୁ ଭାବରେ ଦୃଢ଼ ଦାବି କରୁ। PCC ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଗତ 1 ଯେଉଁ ଏକ ଅଭାବନୀୟ ଘଟଣା ଘଟିଥିଲା, ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ତା'ର ତଥ୍ୟ ଅନୁସନ୍ଧାନ କରିବା ପାଇଁ ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ ଆଜି ରଞ୍ଜନ ଦାସଙ୍କ ପରିବାରକୁ ଭେଟିଛୁ ଏବଂ ଘଟଣା ଯେଉଁଠି ଘଟଣା ଘଟିଛି ତାଙ୍କ ମୃତ ଶରୀର ଏବଂ ତାଙ୍କର ମୋଟର ଯାନଟି ଯେଉଁଠି ଉଦ୍ଧାର କରାଯାଇଥିଲା ସେ ସ୍ଥାନ ମଧ୍ୟ ପରିଦର୍ଶନ କରିଛୁ ଏବଂ
ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସାଧାରଣ ପରିବାରମାନଙ୍କ ଠାରୁ ଯାହା ପ୍ରଦେଶ କଂଗ୍ରେସ ତରଫରୁ କମିଟି ଆସିଛି, ଯେଉଁ କମିଟିରେ ଆପଣ ହାଇକୋର୍ଟର ଆଡ଼ଭୋକେଟ୍ ଯିଏ ନିଶିକାନ୍ତ ମିଶ୍ର ଅଛନ୍ତି, ଆମ ଜିଲ୍ଲା କଂଗ୍ରେସ ସଭାପତି ଚିନ୍ମୟବାବୁ ଅଛନ୍ତି, ଆଉ କାର୍ଯ୍ୟକାରୀ ସଭାପତି ଆମର ପ୍ରଫୁଲ୍ଲ ଦାସ ଅଛନ୍ତି, ଜିନେଶ ଦାସ ପ୍ରଦେଶ କଂଗ୍ରେସରୁ ଆସିଛନ୍ତି, ଆଉ ଯିଏ ଆମର ହେମନ୍ତ ବାବୁଙ୍କର ଯିଏ ଝିଅ ଯିଏ ଆମର ପ୍ରାର୍ଥୀ ଥିଲେ ଅମିତା ବିଶ୍ୱାଳ ସିଏ ବି ଅଛନ୍ତି, ଆଉ ତା ଛଡ଼ା ଆମର ଯୁବବନ୍ଧୁ ସମ୍ବିତ ବାବୁ ଅଛନ୍ତି, ଚିନୁ ଏ ଯେଉଁ ସଞ୍ଜୟ ବାବୁ ଅଛନ୍ତି, ମୁଶୁର ବାବୁ ଅଛନ୍ତି, ଆସୁଛୁ ଆମେ ଆସିଛୁ ଏ ଘଟଣାର ମାନେ ପ୍ରତ୍ୟକ୍ଷ ବିବରଣୀ ଜାଣିବା ପାଇଁ ଏବଂ କିପରି ନ୍ୟାୟ ମିଳିବ ଏ ପରିବାରକୁ ସେଥିପାଇଁ ସେ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବାକୁ, ଏବଂ ଆଜି ତାଙ୍କ ବାପାଙ୍କ ସହ ତାଙ୍କ ସହଧର୍ମିଣୀଙ୍କ ସହ ତାଙ୍କ ପଡ଼ୋଶୀମାନଙ୍କ ସହ ଆଲୋଚନା କଲାପରେ ଆମର ଏଇ ଉଦ୍ବୋଧ ହେଉଛି ଯେ ଦୁର୍ଘଟଣା ଜନିତ ମୃତ୍ୟୁ ନୁହେଁ, ଇଏ ମୃତ୍ୟୁ ପଛରେ ଗୋଟିଏ ଷଡ଼ଯନ୍ତ୍ର ଅଛି ଏବଂ ହତ୍ୟା ବୋଲି ଆମର ମଧ୍ୟ ସନ୍ଦେହ ହେଉଛି। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ବୈତରଣୀ ନଦୀର ଫୁଲକଳେଇ ଖଲି ଚୌପତି ଘାଟରୁ ବସ୍ତାରେ ବନ୍ଧା ଅବସ୍ଥାରେ ଦୁଇଟି ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର ମୃତଦେହ ଦୁଇଟି, ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କର ବୋଲି ଜଣାପଡ଼ିଛି। ତେବେ ଉଭୟଙ୍କ ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ବୈତରଣୀ ନଦୀର ଫୁଲକଳେଇ ଖଲି ଚୌପତି ଘାଟରେ ବସ୍ତାରେ ବନ୍ଧା ହୋଇଥିବା ଦୁଇଟି ଅଚିହ୍ନା ଶବ ଭାସୁଥିବା ଦେଖିବାକୁ ମିଳିଥିଲା। ବସ୍ତାଟି ଦୁଇ ଦିନ ଧରି ସେଠାରେ ଭାସୁଥିବାର ଲୋକେ ଦେଖିଥିଲେ। ତେବେ ସନ୍ଦେହ ହେବାରୁ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଦୀରୁ ଉଦ୍ଧାର କରି ଉକ୍ତ ବସ୍ତା ଭିତରୁ ଜଣେ ଯୁବକ ଏବଂ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଦୁଇଟିକୁ ବସ୍ତାରେ ଭର୍ତ୍ତି କରିବା ପରେ ପଥରରେ ବାନ୍ଧି ପାଣିରେ ପକାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଉଭୟଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିବା ପରେ ବସ୍ତାରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। କୋରାପୁଟ ଜିଲ୍ଲା ବରିଗୁମା ଥାନା ଅନ୍ତର୍ଗତ ହାଡ଼ଲି ଛକ ନିକଟରେ ଏକ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଫଳରେ ବାଇକ୍ରେ ଥିବା ତିନି ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବରିଗୁମା ପୋଲିସ ସେମାନଙ୍କୁ ଉଦ୍ଧାର କରି ବରିଗୁମା ମେଡିକାଲରେ ଭର୍ତ୍ତି କରିଥିଲେ, ହେଲେ ସେଠାରେ ତିନି ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ମୃତ ତିନି ବ୍ୟକ୍ତି ଜଣକ ହେଲେ ଜଗଦଲପୁରର ମାଡ଼ପାଲର ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେମାନେ ଚରମୁଳା ଗ୍ରାମରେ ଏକ ବିବାହ ଭୋଜିରେ ଯୋଗଦେଇ ନିଜ ଗ୍ରାମକୁ ଫେରୁଥିଲେ। ରଣଦୋଳି ନିକଟରେ ବିପରୀତ ଦିଗରୁ ଆସିଥିବା ଟିପର ସହ ଧକ୍କା ହୋଇଥିଲା। ସେପଟେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ମୃତ ତିନି ବ୍ୟକ୍ତି ହେଲେ ଭଜନଶ୍ୟ ସାହାଣୀ, ପ୍ରୀତମ ସର୍ଦୁଲା ଏବଂ ଶମ୍ବରୁ। ଗୁରୁତର ଅବସ୍ଥାରେ ନାବାଳିକା PRMରେ ଭର୍ତ୍ତି ହୋଇଛନ୍ତି। ଘଟଣାରେ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପୋଲିସ ଘଟଣାର ତଦନ୍ତ କରୁଛି। ତା ସହ ତିନି ଜଣ ଫେରାର ମଧ୍ୟ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ବାରିପଦା କଳିକାପୁର ଅଞ୍ଚଳରେ। ଧାର ନେଇଥିବା ଟଙ୍କା ମାଗିବାରୁ ପାଞ୍ଚ ଜଣ ଦୁର୍ବୃତ୍ତ ଏହି ଆତଙ୍କ ଖେଳାଇଥିଲେ। ଘରେ ପଶି ପରିବାର ଉପରେ ଆକ୍ରମଣ ସହ ନାବାଳିକାଙ୍କ ସହ ସଦାଚରଣ କରିଥିଲେ। ଏନେଇ ବାରିପଦା ଥାନାରେ ପରିବାର ପକ୍ଷରୁ ଅଭିଯୋଗ ପରେ ଦୁଇ ଦୁର୍ବୃତ୍ତଙ୍କୁ ଅଟକ ରଖିଛି ପୋଲିସ, ହେଲେ ଆଉ ତିନି ଅଭିଯୁକ୍ତ ଫେରାର ଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ହେଲେ ରମେଶ ଟୁଡୁ, ବାଙ୍ଗୁର ଟୁଡୁ ଏବଂ ଭାନୁ ଦାସ। ନାରୀ ଆଖି ଲୁହରେ ଧୂଳିସାତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ବହୁଚର୍ଚ୍ଚିତ ସ୍ମିତାରାଣୀ ହତ୍ୟାର ଏହି ରଙ୍ଗମହଲ ଆଜି ଚାରିଜଣ ମାଜିଷ୍ଟ୍ରେଟ ଏବଂ ପୋଲିସଙ୍କ ସହଯୋଗରେ ଭାଙ୍ଗି ଧୂଳିସାତ କରାଯାଇଛି। ସକାଳୁ ସକାଳୁ ସେଠାକାର ସରପଞ୍ଚ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ଭଙ୍ଗାରୁଜାକୁ ଅପୋଜ କରିଥିଲେ, କିନ୍ତୁ ପୋଲିସ ଏସବୁ ନଶୁଣି ଭାଙ୍ଗି ଦେଇଥିଲେ ଏହି ରଙ୍ଗମହଲଟି। ତେବେ ସରକାରୀ ଜମି ଜବରଦଖଲ କରି ଆସାମୀ ରୂପେଶ ଭଦ୍ର, ଯିଏକି ସରପଞ୍ଚଙ୍କ ସ୍ୱାମୀ, ସେ ତାଙ୍କ ସ୍ଥାନ ଭାଇଙ୍କ ନାମରେ କରିଥିଲେ ଏହି ରଙ୍ଗମହଲ, ଯେଉଁଠାରେ ଚାଲିଥିଲା ସରକାରୀ ବାବୁମାନଙ୍କର ରଙ୍ଗଶାଳା। ଆମର ରଖିଛୁ କୋର୍ଟ ପେପର ଅର୍ଡ଼ର ଦେଇ ପେପର ଇଏ କରିଛନ୍ତି, ଆମେ ତହସିଲଦାର ଆଉ ସବ୍ କଲେକ୍ଟର ସେମାନଙ୍କୁ ସବୁ କହିଲା ପରେ, ସେ ଯେଉଁ ଅଫିସର ଆସିଛନ୍ତି ସେମାନେ କହିଲା ପରେ ଆମେ ରିସିଭ୍ ବି କରୁନାହାନ୍ତି କପି, କହୁଛନ୍ତି ଆମେ ରିସିଭ୍ କରିପାରିବୁନି, ପୁରା ଡାଇରେକ୍ଟ ମୁହଁରେ କହୁଛନ୍ତି ଆମେ ରିସିଭ୍ କରିପାରିବୁନି, ଆପଣ ଯାହା ଦେଲେ ବି ରିସିଭ୍ କରିପାରିବୁନି, ଆପଣ ଅଫିସ୍ ବି ଚାଲିଲେ ପଳାନ୍ତୁ ଆମେ ରିସିଭ୍ କରିବୁ। ଆଉ ମୋ ପ୍ରତି ପୁରା ଅନ୍ୟାୟ ହେଉଛି, ଏଇଟା ଟୋଟାଲି ଭାଙ୍ଗିବାର ନଥିଲା, କାଲି 2:30ରେ ଦେଇଛନ୍ତି ନୋଟିସ୍, ଆଜି 8:30ରେ ଭାଙ୍ଗୁଛନ୍ତି, ଏଇଟା କେଉଁ ନ୍ୟାୟରେ ଯାଏ, କେଉଁ ନ୍ୟାୟରେ ଯାଏ, କେଉଁ ଆଇନରେ ଅଛି, ସେ ଆଇନ ବିରୁଦ୍ଧରେ ଯାଉଛନ୍ତି, ସେ ଅଫିସର ହେଇଛନ୍ତି ବୋଲି କ'ଣ ଯାହା କରିପାରିବେ, ତାଙ୍କ ଇଚ୍ଛା ଅନୁସାରେ ଯାହା କରିପାରିବେ, ପ୍ରଶାସନ ଯାହା କରିପାରିବ, ଏଠି ତ ଏତେ ଇଲିଗାଲ ଏତେ ଅନାବାଧି, ଏ ଗାଁରେ 80% ଲୋକ ଅନାବାଧି ଲୋକରେ ଘର କରିକି ରହିଛନ୍ତି। ଆମର ରାମକୋ, ଆମର ତୁଷାର ବରିରା ଯେଉଁ BJPର ଇଏ, ସେଠି ତ ଅନାବାଧିରେ ସେ ଘର କରିକି ପୁରା ବଡ଼ ଇଏ କରିକି ରହିଛନ୍ତି, ସେଠି ତ କାହିଁକି କେହି ଯାଇପାରୁନାହାନ୍ତି, କି ସେଠି ହାତ ବି ମାରିପାରୁନାହାନ୍ତି। ଆଉ ତହସିଲଦାର ଯେଉଁ କଥା କହୁଛନ୍ତି, ତହସିଲଦାର ଉଠିଲେ ବା ତାଙ୍କ ନୂଆ ଆଗରେ ଗୋଟେ ସେଇଠି ଯେଉଁ ବସି ଅଛି, ସେ ଯେଉଁ ଘର ଅଛି, ସେଇଟା ଅନାବାଧି ଗଛରେ ଉଠିଲେ ତାଙ୍କ ମୁହଁରେ, ସେଇଟା ତ କାହିଁ କିଛି କରିପାରୁନାହାନ୍ତି, ଏଇଠିକି କ'ଣ ଚାଲି ଆସୁଛନ୍ତି ସମସ୍ତେ ଇଏ କରିବାକୁ, ଏଇଟା କ'ଣ ଗୋଟେ ଘର, ଯଦି ଘର ଭାଙ୍ଗୁଛ ମୁଁ ମନା କରୁନି,
ଆମକୁ ଟାଇମ୍ ଦିଅ, ଆମକୁ 15 ଦିନ କି 30 ଦିନ ଟାଇମ୍ ଦିଅ, ଆମ ଜିନିଷପତ୍ର ଭଲ ମନ୍ଦ କି ଆମକୁ ଗୋଟେ ଆମର ବି କୋର୍ଟ ଅର୍ଡ଼ର ଅଛି ସେଇଟା ବି କିଏ ରିସିଭ୍ କରୁନାହାନ୍ତି, କି ମାନ ଯେ ଆମ କଥା ବି ଶୁଣୁନାହାନ୍ତି। ଏଇଟା ମୋ ପ୍ରତି ପୁରା ଅନ୍ୟାୟ ହୁଏ, ପୁରା ଅନ୍ୟାୟ ହେଉଛି। ମୋର ଦେଖନ୍ତୁ ନିଜେ ପେପର୍ ମୋ କଥା ହାଇକୋର୍ଟ କୋର୍ଟ ପେପର, କିନ୍ତୁ ସେମାନେ କେହି ବି ଶୁଣୁନାହାନ୍ତି କି ରିସିଭ୍ କରୁନାହାନ୍ତି। ମୁଁ ଷ୍ଟେ କରିଛି, କୋର୍ଟ ପେପର୍ ବି ଦେଖିପାରିବେ, ଷ୍ଟେ କରିଛି, ଷ୍ଟେକୁ ଦେଖୁନାହାନ୍ତି। ଅଫିସରଙ୍କୁ କହିଲା ବେଳକୁ ଆପଣ ଟିକେ ଦେଖନ୍ତୁ, ଇଏ କରନ୍ତୁ, ସେ ବି ଦେଖୁନାହାନ୍ତି, କହିଲେ ମୁଁ ଦେଖିପାରିବିନି, ଡାଇରେକ୍ଟ ମନା କରିଦେଉଛନ୍ତି ଦେଖିପାରିବିନି, କି ମୁଁ ଗଲେ ବି ତାଙ୍କ କତିକି ମାନେ ଦେଖେଇବାକୁ ସେ ବି ଛାଡ଼ୁନାହାନ୍ତି। କେହି କହୁଛନ୍ତି ନାହିଁ ସେଠିକି ଯାଇପାରିବନି, ତମେ ମୋ ଘରେ କ'ଣ ଜିନିଷପତ୍ର ଅଛି ମୁଁ କାଢ଼ିବି କି କ'ଣ ଇଏ କରିବି, ମୁଁ ବି ମୋତେ ବି ଛାଡ଼ୁନାହାନ୍ତି ଇଏ କରିପାରିବି ନଯାଉ କ'ଣ ହେବ। କାହିଁକି ନା ଏଇଟା ପଞ୍ଚାୟତ ଯାହା ବି ହେଲେ ଗାଁ ଭିତରେ ଗୋଟେ ଘର ଅଛି, ଆଜି ବାତ୍ୟା ଯାହା ହେଉଛି ଆମେ ଆସିକି ଏଠି ଆସିଲେ ନେବୁ କ'ଣ ହେଇଗଲା, କ'ଣ ପାଇଁ ଏ ଘରଟା ଭଙ୍ଗା ହେବ, ଘରଟା ଥାଉ। ଦେଖନ୍ତୁ ଏ ହରଦାସପୁର ଗେଷ୍ଟ ହାଉସ୍ ରହିଛି, ସେଟା ତା'ର ଏଭିକ୍ସନ୍ କରାଯାଉଛି, ଆଉ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମର ଏସ୍ ଡି ପି ଓ ଅଛନ୍ତି ଯାଜପୁର ରୋଡ଼, ଆଉ ଆମର ଇନ୍ସପେକ୍ଟର 3 ଜଣ ଅଛନ୍ତି, 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି। ବର୍ତ୍ତମାନ ଏ ଆମର ଏଭିକ୍ସନ୍ ଆଣ୍ଡ ଡିମୋଲିସନ୍ କାମ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ହେଡ଼ଲାଇନ୍ସ ଓଡ଼ିଶାର ମହାପ୍ରଭାବ। ଗତ 24/1/2020 ତାରିଖରେ କନ୍ଧମାଳ ଜିଲ୍ଲା ରାଇକିଆ କେନ୍ଦୁଝାରୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉଦୟନାଥ ସାହୁ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରିବାକୁ ନେବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଗ୍ରାମବାସୀମାନେ ପ୍ରତିନିଧିଙ୍କୁ ଖବର ଦେଇଥିଲେ ଏବଂ ପ୍ରତିନିଧି ସୁଶାନ୍ତ କୁମାର ଦଳାଇ ସେଠାରେ ପହଞ୍ଚି ସିଆର୍ସିସିଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ସିଆର୍ସିସ୍ ଅରୁଣ କୁମାର ସାହୁ ତୁରନ୍ତ ଏ ବିଷୟରେ ତଦନ୍ତ କରି ସତ୍ୟାସତ୍ୟ ଜାଣି ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଶେଷରେ କୈଠପଲ୍ଲୀ ସ୍କୁଲରେ 2 ବସ୍ତା ଚାଉଳ ରଖିଥିବା ଜଣାପଡ଼ିଥିଲା। ଏହି ଖବର ହେଡ଼ଲାଇନ୍ସ ଓଡ଼ିଶା ଟିଭିରେ ପ୍ରସାରଣ ପରେ ବିଓ ସତ୍ୟାସତ୍ ଉପରେ ତଦନ୍ତ କରି ଘଟଣା ସତ୍ୟ ଜାଣିବା ପରେ ପ୍ରଧାନ ଶିକ୍ଷକ ଉଦୟନାଥ ସାହୁଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଗ୍ରାମବାସୀମାନେ ଏନେଇ ହେଡ଼ଲାଇନ୍ସ ଓଡ଼ିଶା ଚ୍ୟାନେଲକୁ ସାଧୁବାଦ ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଦେବନ୍ଦ ଛକ ନିକଟରେ ଭାରସ୍ୟ ମରାଇ ଓଲଟିଲା କାର୍। ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ କାର୍ରେ ଥିବା ଜଣେ ଶିଶୁ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଆଠପୁର ଗ୍ରାମର ରତ୍ନାକର ପ୍ରଧାନ ତାଙ୍କ ପୁତ୍ରଙ୍କ ସହ କାର୍ରେ କେନ୍ଦୁଝରରୁ ଘରକୁ ଫେରୁଥିବା ବେଳେ ଦେବନ୍ଦ ଛକ ନିକଟରେ କାର୍ଟି ଭାରସ୍ୟ ମରାଇ ଓଲଟି ପଡ଼ିଥିଲା। ଖବର ପାଇ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, ହେଲେ ରତ୍ନାକରଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଗୁରୁତର ଆହତ ଶିଶୁର ଚିକିତ୍ସା ଚାଲିଛି, ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରି ଘଟଣାର ଅଧିକ ତଦନ୍ତ କରୁଛି। ଆସିବା ପରବର୍ତ୍ତୀ ଖବରକୁ, ନିଖୋଜ 2 ନାବାଳିକାର ମୃତଦେହ ଉଦ୍ଧାର। 4/2/2020 ତାରିଖରେ ମଙ୍ଗଳବାର ଦିନ 2 ବେଳୁ ନିଖୋଜ ଥିବା 2 ଜଣ ନାବାଳିକାଙ୍କର ମୃତଦେହକୁ ବହୁ ଖୋଜାଖୋଜି କରିବା ପରେ କୁନ୍ଦେଇ ପୋଲିସ ରାୟଗଡ଼ ଅଗ୍ନିଶମ ବିଭାଗ ଦ୍ୱାରା ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରାଯାଇଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ନାବାଳିକାମାନେ ପାଣିରେ ଖସି ପଡ଼ି ମୃତ୍ୟୁବରଣ କରିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ କ'ଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ନିଖୋଜ ନାବାଳିକାଙ୍କ ମୃତଦେହ ପାଣି ମଧ୍ୟରୁ ବାହାରିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଭଳି ଏକ ସ୍ପର୍ଶକାତର ଦାରୁଣ ଘଟଣାରେ ଘଟିଯାଇଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ କୁନ୍ଦେଇ ଥାନା ଅନ୍ତର୍ଗତ କେସଙ୍ଗା ପଞ୍ଚାୟତ ପାଖନାପଡ଼ା ଗ୍ରାମରେ। ସେଦିନ କେସ୍କାରରେ ଦେବାଦେବୀ ମହୋତ୍ସବ ଥିବାବେଳେ ଗୋନା ଗ୍ରାମରୁ ପରିବାର ଲୋକଙ୍କ ସହ ମାମୁଁ ଘରକୁ ଆସିଥିବା ପ୍ରକାଶ ପାଣ୍ଡେଙ୍କ 9 ବର୍ଷୀୟ ଝିଅ ଲକ୍ଷ୍ମୀ ଏବଂ ସିଜେନ ତିୱାରୀ ତାଙ୍କ 8 ବର୍ଷର ଝିଅ ପଞ୍ଚବତୀ ଦୁହେଁ ଖେଳୁଥିବା ବେଳେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରି ନିରାଶ ହେବା ହୋଇ ତାଙ୍କ ଝିଅକୁ ମଣ୍ଡେଇରେ ବଳି ଦେବାକୁ କହି ଅପହରଣ କରିଦେଇଥିବା କୁନ୍ଦେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଗ୍ରାମବାସୀଙ୍କ ସହ ସନ୍ଦିଗ୍ଧ ସ୍ଥାନରେ ଦିନ ତମାମ ବହୁ ଖୋଜାଖୋଜି କରି ବିଫଳ ହୋଇଥିଲା। ଏକଥା ବିଜୁଳି ବେଗରେ ସବୁଆଡ଼େ ଖେଳି ଯାଇଥିଲା। ପୂର୍ବରୁ ଏହି ଅଞ୍ଚଳରେ ବଳି ଦିଆଯାଉଥିବାର ନଜର ଥିବାରୁ ପିଲାମାନଙ୍କୁ କେହି ବଳି ଦେବା ପାଇଁ ଅପହରଣ କରିଥିବା ସନ୍ଦେହ ସୃଷ୍ଟି ହୋଇଥିଲା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।